ହ୍ୟାଲୋ ଦୋସ୍ତ, ପୁଣି ଥରେ ଆମର ମିଷ୍ଟର ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଏପଟେ ବୁଲିବା ପାଇଁ ଆସିଥିଲି। ତ ଦେଖିଲା ବେଳକୁ ରାତିରେ ବହୁତ ମାତ୍ରାରେ ବର୍ଷା ହେଇଥିଲା। ତ ରାସ୍ତା ଗୁଡ଼ାକ ପୁରା, କ'ଣ କହିବି, କାଦୁଅ ହେଇଯାଇଛି, ଯାହାକି ଚପଲରେ ମାନେ ଚାଲିଲା ବେଳେ ଲେଟକି ଯାଉଛି ଆଉ ଚାଲି ମଧ୍ୟ ହେଉନି, ସେନକି ଯାଉଛି ଗୋଡ଼ ଗୁଡ଼ାକ। ତ ବର୍ଷା ହେଲା, କିନ୍ତୁ କ'ଣ କହିବି, ମୁଁ ଜାଣିନି, କାହିଁକି ନା ମୁଁ ପୁରା ଥକା ହେଇଯାଇଥିଲି ଆଉ ଶୋଇପଡ଼ିଥିଲି। ତ କେତେବେଳେ ବର୍ଷା ହେଲା, ସେଇଟା ମୁଁ ଜାଣିପାରିଲି ନାହିଁ। ଆଉ ଦେଖିଲା ବେଳେ ରାସ୍ତାରେ ବହୁତ ମାତ୍ରାରେ କାଦୁଅ ହେଇଯାଇଛି। ତ ଭାବିଲି, ଏତେ ପ୍ରବଳ ବର୍ଷା ହେଲା, କିନ୍ତୁ ମୁଁ ଜାଣିପାରିଲିନି। ଭାବି ଦେଖ, ଖାଇଥିଲି ଆଉ କେମିତି ଶୋଇପଡ଼ିଲି। ତ ମୁଁ ଇଆଡ଼େ, କ'ଣ କହିବି, ମୋର କାଲି ଏୟାରଟେଲ୍ ରିଚାର୍ଜ ସରିଗଲା। ତ ବିଏସ୍ଏନ୍ଏଲ୍ରେ ମୋର ଘରୁ ରିଚାର୍ଜ ପାଏନି, ମାନେ ଟାୱାର ପାଏନି। ଆଉ ତ ଆଇଥିଲି ଆଉ ଇଆଡ଼େ ନେଟ୍ ଚଲେଇବା ପାଇଁ, ଯେଉଁ ଜାଗାରେ ଆମର ବିଏସ୍ଏନ୍ଏଲ୍ ଟାୱାର ପାଏ ସେଠିକେ। ତ ଚଲେଇଲି, ବର୍ତ୍ତମାନ ପୁଣି ଯାଉଛି। ଆଉ ଏବେ ଭାତ ଖାଇକି କ'ଣ କରିବା, ଗୋରୁ ଗୁଡ଼ାକ ଚରେଇବାକୁ ପଡ଼ିବ। ତ ଚରେଇବାକୁ ଯିବାକୁ ପଡ଼ିବ। ତାପରେ ସେଇଠୁ ଆଇଲେ ସନ୍ଧ୍ୟାବେଳେ ପୁଣି ଟିକେ ନେଟ୍ ଦେଖିବା ପାଇଁ ଇଆଡ଼େ ଆସିବାକୁ ପଡ଼ିବ, କାହିଁକି ନା ଗୋରୁ ତ ବେଶୀ ଟାୱାର ପାଏନି ନା, ସେଇଥିପାଇଁ। ତ ମୁଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଥିଲି ନା, କାଦୁଅ ଜାଗାଟା ମୁଁ ଦେଖାଉଛି ଏବେ। ତ କେତେ କେମିତି ବର୍ଷା ହେଇଥିଲା ଆଉ କେମିତି ରାସ୍ତା ବନିଯାଇଛି। ସୁଡ଼ି ରାସ୍ତା ଭାଇ, ଆମର ଇଆଡ଼େ ପିଚୁ କଂକ୍ରିଟ ତ ହେଇନାହିଁ। ଦେଖାଉଛି, ଦେଖନ୍ତୁ କେତେ ପୁରା କାଦୁଅ ହେଇଯାଇଛି। ଦେଖନ୍ତୁ, ଏମିତି କିଛି ପୁରା ଜୁଣ୍ଡି ରାସ୍ତା, ଯାହାକି ଯିବା ପାଇଁ ମଧ୍ୟ ଅନ୍ଧାର ସମୟରେ ଯାଇହେବନି। ତ ଏମିତି ଯଦି ସକାଳ ସମୟରେ କି ଦିନରେ ଯାଇହେବ। ଆଉ ତ ଏଇଠି ଯଦି ବାଇକ୍ କିମ୍ବା କୌଣସି କିଛି ସାଇକେଲ ବି ହବ ଆଣିଲେ ଯାଇ ଆଗକୁ ଯିବନି କି ପଛକୁ ବି ମଧ୍ୟ ଯିବନି। ଥରେ ଯଦି ଫସିଗଲ ନା, ଆଉ ଯିବା ପାଇଁ ରାସ୍ତା ମଧ୍ୟ ମିଳିବନି। ଓଃ। ତ ସାଙ୍ଗମାନେ, ତ କ'ଣ କରିବା ଆଉ? ବର୍ଷା ତ ହେଉଛି, କିନ୍ତୁ ହେବାର ହେଉଛି, କିନ୍ତୁ 2-3 ଦିନ ବାଦରେ ପୁଣି ଆଉ ଥରେ ଖରା ଦେଉଛି। ଯେମିତିକି ଜମିରେ ପାଣି ଥିଲେ 2-3 ଦିନ ମାତ୍ର ଥାଏ। ଆଉ ଯଦି ବେଶୀ ଦିନ ରହି ରହି ରୁହେନି, ଖରା ଦେଇଦେଲେ ସାଙ୍ଗେ ସାଙ୍ଗେ ଅଟି ଯାଉଛି। ତ ଆମର ଏବେ ମଧ୍ୟ ରୁଆ ରୁଇ କାମ ସରିନି। ଆଜି ଗୋଟେ ଜମି ରୋଇବାର ଅଛି। ତ ମୁଁ ତ ଗୋରୁ ଚରେଇ ଯିବି, ଆଉ ରୋଇ ତ ସାଙ୍ଗ କରିପାରିବିନି। ତ ସରିବ ବୋଧେ ଆଜି। 2 ଜଣ ରୋଇବେ, ଯିଏକି ମୋର ମା ଆଉ ମୋର ବାପା ରହିବେ। ଆଉ ତ କେହି ନାହାନ୍ତି। ମୁଁ ଆଉ ମୋର ବାପା ଆଉ ମୋର ମା 3 ଜଣ ଅଛୁ। ମୁଁ ଯଦି ଗୋରୁ ଚରେଇବାକୁ ଗଲେ ମୋ ମା ମାନଙ୍କୁ ହେଲ୍ପ କରିପାରୁନାହିଁ। ତ ସାଙ୍ଗମାନେ, କ'ଣ କରିବା ଆଉ? ଘରର ପରିସ୍ଥିତି ଦେଖି ତ ହେଲ୍ପ କରିବାକୁ ହିଁ ପଡ଼େ। ତ ଆଜି ମୋର ନେକ୍ସଟ ଗୋରୁ ଚରେଇବାର ପାହାଡ଼ ପହଞ୍ଚି ଯାଇଛି। ତ ଯିବାକୁ ପଡ଼ିବ ଆଜି। ତ କ'ଣ କହିବି ଆଉ? ତ ମୁଁ ଏତିକି କହୁଛି ଆଜିର ଭିଡ଼ିଓରେ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆଉ ତ ରହୁଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତ ଟିକେ ସପୋର୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ। ତ ଏତିକି ମୁଁ ଆପଣମାନଙ୍କଠୁ ଆଶା କରୁଛି। ତ ରହିଲି।